ଆଜି ପୀଠ ଚଳଚଞ୍ଚଳ, ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଦେବାଳୟ ଚଳଚଞ୍ଚଳ। ଏତିକି ବେଳେ ବରିଗୁମା ପଞ୍ଚାୟତର ଏଇ ଯେଉଁ ନୂଆଗୁଡ଼ା ଗାଁ ରହିଛି, ନୂଆଗୁଡ଼ା ଗାଁରେ ଆଜି ଏକ ଶିବଲିଙ୍ଗ ଯେତେବେଳେ ଆବିର୍ଭାବ ହୋଇଛି, ଏ ଘଟଣା ପ୍ରସାରିତ ହେବା ପରେ ସମସ୍ତ ଅଞ୍ଚଳରୁ ଭକ୍ତମାନଙ୍କର ଗାଁକୁ ସୁଅ ଛୁଟୁଛି ଏବଂ ଶିବଲିଙ୍ଗକୁ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ଆସୁଛନ୍ତି। ଏଭଳି ଘଟଣା ଯେତେବେଳେ ପ୍ରସାରିତ ହେଲା ଗାଁର, ଦେଖନ୍ତୁ ଇଏ ହେଉଛି ନୂଆଗୁଡ଼ା ଗାଁ, ଯେଉଁ ଘଟଣା ଯେଉଁଠି ଶିବଲିଙ୍ଗ ଆବିର୍ଭାବ ହୋଇଛି ଆଜି ସକାଳୁ ସକାଳୁ, ସେଇ ଘଟଣାସ୍ଥଳରେ ଆମେ ଅଛୁ। ବହୁ ପୁରୁଣା ବଟବୃକ୍ଷ ଗୋଟେ ରହିଥିଲା, ଯେହେତୁ ଯୋଉ ବଟବୃକ୍ଷ ତଳେ ଏ ଶିବଲିଙ୍ଗ ବର୍ତ୍ତମାନ ଥିଲେ, କି 15-20 ଦିନ ପୂର୍ବରୁ ଯେହେତୁ ବଟବୃକ୍ଷଟି ପଡିଯାଇଛି ଏବଂ ତାପରେ ବଟବୃକ୍ଷର ତଳେ ଚେର ଯୋଉ ଅଂଶ ରହିଥିଲା, ଚେର ଅଂଶ ତଳେ ଶିବଲିଙ୍ଗଙ୍କର ଆବିର୍ଭାବ ହେଇଛି। ପ୍ରଥମେ ବିଶେଷ କରି ଯେହେତୁ ଆଜି ସକାଳେ ସକାଳେ ଯାହା ଖବର ରହିଛି, କିଛି ସ୍ଥାନୀୟ ବାସିନ୍ଦା ରହିଥିଲେ, ଯେତେବେଳେ ଏଇ ଖବର ପ୍ରସାରିତ ହେଲା, ଆପଣ ଦେଖୁଛନ୍ତି ଗାଁରେ ଆପଣ ସେ ସ୍ଥାନରେ ଆମେ ଅଛୁ, ଆପଣ ଦେଖୁଛନ୍ତି ସବୁ ଅଞ୍ଚଳରୁ ବର୍ତ୍ତମାନ ଭକ୍ତଙ୍କର ଏଠି ସୁଅ ଛୁଟୁଛି ଏବଂ ଶିବଲିଙ୍ଗର ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ଲାଗି ପଡ଼ୁଛନ୍ତି। ଏବଂ ଯେତେବେଳେ ଶିବଲିଙ୍ଗ ବାହାରିଲା ତାପରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ହେଇଛି ଏବଂ ଗାଁ ଲୋକ ସେଠି ବ୍ୟାରିକେଡ୍ ବାଡ଼ିଛନ୍ତି ଏବଂ ବ୍ୟାରିକେଡ୍ ବାଡ଼ିବା ପରେ ଦୂରରୁ ସମସ୍ତେ ଦର୍ଶନ କରୁଛନ୍ତି। ତ ତମ କ'ଣ ଥିଲା ଘଟଣା, ପ୍ରଥମେ କିଏ ଦେଖିଲେ? ସିଧାସଳଖ ଆମ ସହିତ ତାଙ୍କେ ଯୋଡ଼ି ହେଉଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଭାଇ ତମ ନାଁ କ'ଣ, କେମିତି ଜାଣିଲ, କ'ଣ ଘଟଣା କ'ଣ ଆଜିର? ମୋ ନାମ ସମୀର କୁମାର ଲାଲ। ଆମେ ଗୋଟେ ମେଟାଲ ଡିଟେକ୍ଟିଭ ମେସିନ୍ଟା ଅର୍ଡର୍ କରିଥିଲୁ, ଯେଉଁଟାକି ଆଜି ହିଁ ଆମକୁ ଡେଲିଭରି ହେଇଥିଲା। ତ ଆମେ ସେଟା ଚେକ୍ କରିବା ପାଇଁ ଜଷ୍ଟ ସୁନା ରୂପା କ'ଣ ଥାଇପାରେ ବୋଲିକି ଆମେ ଦୁଇ ଜାଗାରେ ଚେକ୍ କଲୁ, ସେଠି ବି ପଏଣ୍ଟ ମାରିଛୁ, ସେଠି ବି ହାଇ ଫ୍ରିକ୍ୱେନ୍ସି ଦେଖେଇଛି। ଏଠି ସବୁଠୁ ବେଶୀ ହାଇ ଫ୍ରିକ୍ୱେନ୍ସି ଦେଖେଇଥିବା ଯୋଗୁଁ ଆମେ ଖୋଲିଥିଲୁ ଏଠି ସେଟା ପାଇଁ, ଆଉ ଖୋଲିଲା ବେଳକୁ ଆମକୁ ଶିବଲିଙ୍ଗର ଦର୍ଶନ ହୋଇଥିଲା। ତାପରେ ଆମେ ଗାଁ ଲୋକମାନଙ୍କୁ ସବୁ ଏକାଠି କଲୁ, ଆଉ ଭଲସେ ଖୋଳାଖୋଳି କଲୁ, ଆଉ ପୂଜା ଅର୍ଚ୍ଚନା ବି ହେଲା। ମାଟି ତଳେ କେତେ ଅଛି, ଉପରେ କେତେ ବାହାରିଛନ୍ତି? ମାଟି ତଳେ କେତେ ଅଛି କିଛି କହି ହବ ନାହିଁ। ଉପରେ କେତେ? ଉପରେ 1.5-2 ଫୁଟ ପାଖାପାଖି, 1.5 ଫୁଟ ପାଖାପାଖି। କେତେ ସମୟ ଧରି ଲାଗିଲେ, କିଏ ଖୋଲିଲେ? ଅଧଘଣ୍ଟା ପରେ, ଅଧଘଣ୍ଟା ପାଖାପାଖି ଲାଗିଲୁ। ଆମେ ତିନି ଭାଇ ଥିଲୁ, ମୋ ଦୁଇଟା ଭାଇ ଥିଲେ, ମୋ ବଡ଼ ବଡ଼ ଭାଇ ଦୁଇଟା ଥିଲେ ଆଉ ମୁଁ ଥିଲି। 2 ଘଣ୍ଟା 3 ଘଣ୍ଟା ଧରି ଲାଗିଲୁ ଟିକେ। କେତେ ଦିନ ବହୁ ପୁରୁଣା ବର ଗଛ ପଡି ଯାଇଥିବାରୁ ଆମେ ସନ୍ଦେହ ହେଲା ଆମର, ସେଟା ପାଇଁ ଆମେ ଚେକ୍ କରିବା। ଆପଣ ସାର୍, ହାତ ମୋର ଏବେ ଯାଏ ଥରୁଛି ସାର୍, ହାତ ମୋର ଥରୁଥିଲା ପୁରା। କଣ ଅନୁଭବ କରୁଛନ୍ତି ମନରେ? ମନରେ ବହୁତ ଖୁସି ସାର୍, ମୁଁ ଯେ ଭଗବାନ ଆମକୁ ଦେଖା ଦେଲେ, ଆମର ହାତରେ ବାହାରିଲେ ବୋଲି ନା। ନିହାତି ଭାବେ ଆପଣ ଦେଖୁଥିଲେ ଯେଉଁ ମାଟି ତଳେ ଯେଉଁ ପଥର ସମ୍ପଦ ଯୋଉଟା ରହିଥିବ ତାକୁ କିଭଳି ଭାବେ ଜାଣିହେବ, ସେହି ଡିଟେକ୍ଟର ମାଧ୍ୟମରେ ଯେତେବେଳେ ଏଇ ପୁରୁଣା ବହୁ ପୁରୁଣା ଗାଁର ଯେଉଁ ବଟ ଗଛଟି ରହିଥିଲା ବିନା କାରଣରେ କିଭଳି ଭାବେ ପଡ଼ିଗଲା, ଏଇଠି କ'ଣ ରହିଛି କାରଣ, ତାକୁ ଯେତେବେଳେ ଯାଞ୍ଚ କରିବା ପାଇଁ ସେ ଡିଟେକ୍ଟିଭ ଯେତେବେଳେ ସେ ଯନ୍ତ୍ର ବ୍ୟବହାର କଲେ, ସେଠି ହାଇ ସିମ୍ବୋଲିକ୍ ଦେଲା, ଯଦ୍ୱାରା କି ସେଠି ଖୋଲିଲେ ଏବଂ ଖୋଲିଲା ପରେ ଶିବଲିଙ୍ଗ ବାହାରିଲା। ନିହାତି ଭାବେ ପାଖାପାଖି ସକାଳ 10 ଘଣ୍ଟା ପରେ ଏଇ ଘଟଣା ଯେତେବେଳେ ପ୍ରସାରିତ ହେଲା, ଆଜି ସେଇ ନୂଆଗୁଡ଼ା ଗାଁରେ ବର୍ତ୍ତମାନ ଲୋକାରଣ୍ୟ ଆପଣ ଦେଖୁଛନ୍ତି, ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ତି ଏବଂ ଶିବଲିଙ୍ଗଙ୍କୁ ଦର୍ଶନ କରୁଛନ୍ତି। ଆମ ନିକଟରେ ମଧ୍ୟ କିଛି ବାସିନ୍ଦା ବି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ ଶିବଲିଙ୍ଗ ବର୍ତ୍ତମାନ ଦର୍ଶନ କଲେ, କ'ଣ କେମିତି ଅନୁଭବ, କ'ଣ କହିବେ? ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କେତେବେଳେ ଶୁଣିଲେ? ମୁଁ ତ ଜଷ୍ଟ ଶୁଣିକି ଆସୁଛି ଏବେ। ଶୁଣିଲେ କେମିତି ଅଛି? କେତେ ଶିବଲିଙ୍ଗ ତ ଲାଗୁଛି, ଶିବଲିଙ୍ଗ ତ ସାର୍ ଆଉ ଶକ୍ତି ଅଛନ୍ତି, ଶିବ ଅଛନ୍ତି, ବହୁତ ଖୁସି ଲାଗୁଛି। ଆମ ଗାଁ ଆରମ୍ଭ ହେଇଗଲାଣି, ପୂଜା ତ ଆରମ୍ଭ ଦେଖୁଛନ୍ତି, ଆରମ୍ଭ ହେଇଗଲାଣି, ଆରମ୍ଭ ହବ ଏଥର ଆଉ। ନିହାତି ଭାବେ ସମସ୍ତଙ୍କ ମନରେ ଭକ୍ତିର ଭାବନା ରହିଛି, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଧର୍ମର ମାସ କାର୍ତ୍ତିକ ମାସ, ଏବଂ ଦେବଦେବ ମହାଦେବଙ୍କର ନୂଆଗୁଡ଼ା ଗାଁରେ ଯେତେବେଳେ ଆବିର୍ଭାବ ହେଇଛି, ନିହାତି ଭାବେ ଏଠି ଗାଁ ଲୋକ ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ପୂଜା ଅର୍ଚ୍ଚନା ତ ବର୍ତ୍ତମାନ ଅସ୍ଥାୟୀ ରୂପରେ ଚାଲିବ, ଯେହେତୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ବର୍ତ୍ତମାନ ଅଳା ନବମୀ, ଆପଣଙ୍କ ଗାଁରେ ବର୍ତ୍ତମାନ ଶିବଲିଙ୍ଗ ବାହାରିବା ପରେ ଗାଁରେ ଲୋକାରଣ୍ୟ କ'ଣ କହିବେ? ଦେଖନ୍ତୁ, ଆଜି ତ ଅଁଳା ନବମୀ, ବହୁତ ଖୁସିର ଦିନ, ପବିତ୍ର ଦିନ। ସେଇ ପବିତ୍ର ଦିନରେ ଆମର ନୂଆଗୁଡ଼ା ଗ୍ରାମରେ ଆବିର୍ଭାବ ହେଇଛନ୍ତି ବାବା ଭୋଳେନାଥଙ୍କର ଲିଙ୍ଗ। ଆମେ ନୂଆଗୁଡ଼ାବାସୀ ବହୁତ ଉତ୍ସାହିତ, ବହୁତ ଗର୍ବ ଅନୁଭବ କରୁଛୁ। ତାପରେ ଆମର ଏଇ ବରିଗୁମା 4ଟା ଗାଁ ମଧ୍ୟରେ ଆମର ଶିବ ମନ୍ଦିର ବି ନଥିଲା, ବହୁତ ଖୁସି। ଆମେ ଯାଉଥିଲୁ 5 କିଲୋମିଟର ଶିବ ମହାପ୍ରଭୁ ଦର୍ଶନ କରିବାକୁ, ହେଲେ ଆମ ଗାଁ ନିକଟରେ ଆଜି
शिव महाप्रभु आठ आनंद कथा तु खुशी कथा आईन आगे कौन निष्पत्ति पूजा अर्चना कौन निष्पत्ति आम तो आज हिंसा निष्पत्ति नहीं सारे कल को अणानवमी कल को लास्ट सोमवार कल आसिक अष्टम ब्राह्मण आणिक आम टे प्रतिष्ठा कर पूजा अर्चना आउ उत्साहित भाव में करूँ बोली आम नुआगुड़ावासी ग्रामवासी सब यहाँ चिंता करना आम निष्पत्ति विशेषकर देखो बर्तमान शिवलिंग बर्तमान आविर्भाव है तुम गाँव में तो आप पूजा अर्चना तो बर्तमान अस्थायी रूप से चली तो जिला प्रशासन को कौन नवेदन करेंगे जेहतु जगह को कौन करवा दरकार देखो सर आम तो निश्चय भाव कहूँ जिला प्रशासन को कहूँ ब्लक प्रशासन को भी कहूँ आमर गोटे नुआगुड़ा ग्राम से गोटे शिव महाप्रभु आविर्भाव होमर निकट को आसवापी आम भी अनुरोध करूँ दर्शन भी देवे किंतु आमर आगु आगामी दिन में कौन तार निर्माण करा जीवो से विषय भी ब्लक प्रशासन कहूँ जिला प्रशासन को मत कह निहत भाव जेहेतु नुआगुड़ा गाँव में बर्तमान जेहेतु शिवलिंग आविर्भाव हापर गाँव में भक्तिमय परिवेश खेली जाइए एवं किभली भाव ये शिवलिंग दैनिक पूजा हम एवं एक स्थायी मंदिर बर्तमान निर्माण हम ता दिगरे जिला प्रशासन दृष्टि देवाई ग्रामवासी बर्तमान नवेदन कले आम भी आशा करवा जेहेतु प्रशासनिक स्तर में किभली भाव शिवलिंग दैनिक पूजा हम एवं मंदिर स्थापन तत्पर प्रकाश कर से दिगरे जत्नवान हवा जरूरी पड़ी जयपुर नुआगुड़ा रंजन मिश्र अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।